ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଆଜି ସିମେଇ ଉପମା କରିବା। ସିମେଇ ଉପମା ପାଇଁ ପ୍ରଥମେ ମୁଁ କ'ଣ କଲି? କଢ଼େଇ ଗରମ କରିଦେଲି, ହାଲକା ତେଲ ପକାଇ ଦେଇକି ସିମେଇ ଭାଜିଦେବା। ତା ପାଇଁ ମୁଁ ନେଇଛି ଟମାଟୋ, ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍ ତ ଥିଲା ଘରେ, ଭୃଷଙ୍ଗ ପତ୍ର ନଥିଲା। ସିମେଇକୁ କ'ଣ କଲି? ଫାଷ୍ଟ ଭାଜିଦେଲି। ଭାଜି ଦେଇକି ଲାଲ ଲାଲ କରିକି ଏମିତି ବାହାର କରିଦେଲି। ଦେଖନ୍ତୁ, ଆପଣ ଲାଲ ଲାଲ କରିକି ତାକୁ ଭାଜିଦେବେ। ଭାଜି ଦେଇ ଅଲଗା ଜାଗା ବାହାର କରିଦେବେ। କଢ଼େଇ, ସେମ୍ କଢ଼େଇ ବସେଇ ଦେଇକି ଅଳ୍ପ ତେଲ ପକାଇ ଦେଇକି ତା ଦେହରେ ଜିରା ଟିକେ ପକାଇଦେବେ। ଭୃଷଙ୍ଗ ପତ୍ର ପକାଇଲେ ଭଲ ବାସ୍ନା ହୁଏ, କିନ୍ତୁ ମୋ ପାଖରେ ଭୃଷଙ୍ଗ ପତ୍ର ଯେହେତୁ ନଥିଲା, କ'ଣ କରିବା, କାମ ଚଳାଇଦେବା। ତାପରେ କଞ୍ଚା ଲଙ୍କା ପକାଇଦେଲି। କଞ୍ଚା ଲଙ୍କା ପକାଇ ସାରିଲା ପରେ ତାକୁ, କଞ୍ଚା ଲଙ୍କାକୁ ଟିକେ ଏପଟ ସେପଟ କରିଦେବା ଭାଜିବା ପାଇଁ। କଞ୍ଚା ଲଙ୍କା ଏପଟ ସେପଟ କରିଦେଲି, କାରଣ ମୁଁ ଲଙ୍କା ଗୁଣ୍ଡ ଟୋଟାଲି ପକାଇବିନି, ତେଣୁ ଅଧିକ ମାତ୍ରାରେ ମୁଁ ଟିକେ କଞ୍ଚା ଲଙ୍କା ନେଇଯାଇଛି। କଞ୍ଚା ଲଙ୍କା ପକାଇ ସାରିଲି। ବର୍ତ୍ତମାନ ମୁଁ କ'ଣ କଲି? ଏଥିରେ ପିଆଜ ପକାଇଦେଲି। ପିଆଜ ପକାଇଦେଲି। ପିଆଜକୁ ଭାଜିଦେବା ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ କଞ୍ଚା ଲଙ୍କା ବି ଲାଲ ଲାଲ ହେଇଗଲା। ଏବେ ଟମାଟୋ ପକାଇଦେଲି। ତାପରେ ଟମାଟୋ ପକାଇଦେଲି। ଟମାଟୋକୁ ବି ଏପଟ ସେପଟ କରିଦେବା। ଟମାଟୋକୁ ବି ଭାଜିଦେବା ଭଲ ଭାବରେ। ଟମାଟୋକୁ ବି ଗୋଳାଗୋଳି କରିଦେଲି। ଗୋଳାଗୋଳି କରିଦେଲା ପରେ ତାକୁ ଟିକେ ଘୋଡ଼େଇ ଘୋଡ଼େଇ ଦେବା। ହେଲା, ସ୍ୱାଦ ଅନୁସାରେ ଲୁଣ ପକାଇଦେବ। ହଳଦୀ ଆପଣ ପକାଇଲେ ପକାଇବେ, ନାହିଁ। ମୁଁ ହାଲକା ଗୋଟେ ପିଞ୍ଚ୍ ଖାଲି ହଳଦୀ ପକାଇଛି। ଆପଣ ଦେଖନ୍ତୁ, ମୁଁ ବେଳେବେଳେ ପକାଏ ହଳଦୀ, ବେଳେବେଳେ ପକାଏନି। ମଝିରେ ମଝିରେ ଟେଷ୍ଟ ଚେଞ୍ଜ ଲାଗେ ଟିକେ, ମୋତେ ଭଲ ଲାଗେ। ମୁଁ ହଳଦୀ ବେଳେବେଳେ ପକାଏ, ବେଳେବେଳେ ପକାଏନି। ହଳଦୀ ଫଳଦୀ ପକାଇକି ତାକୁ ଗୋଳାଗୋଳି ହେଇଗଲା। ଗୋଳାଗୋଳି ହେଇସାରିଲା ପରେ କ'ଣ କରିବେ? ଏଇ ସମୟରେ କ୍ୟାପ୍ସିକମ୍ ଯେଉଁ କାଟିକି ରଖିଥିଲେ ସରୁ ସରୁ, ପକାଇଦେବେ। ଆପଣ ତା ଦେହରେ ଗାଜର ପକାଇ ପାରିବେ, ଫୁଲକୋବି ପକାଇ ପାରିବେ, ଗ୍ରୀନ୍ ମଟର ପକାଇ ପାରିବେ, କିନ୍ତୁ ଛୁଆମାନେ ଗ୍ରୀନ୍ ମଟର ବାଛିକି ବାହାର କରିଦିଅନ୍ତି। ବେଳେବେଳେ ପକାଏ, କିନ୍ତୁ ଆଜି ଆଉ ପକାଇଲିନି, ତ ପକାଇ ଦେଇଛି। ତା ଦେହରେ ଆପଣ କରି ପାଉଡ଼ର ଟିକେ ପକାଇଦେବେ। କରି ପାଉଡ଼ର ପକାନ୍ତୁ, ମ୍ୟାଗି ମସଲା ପକାନ୍ତୁ, ଯାହା ବି ବନେଇବେ ସିମେଇ ମାନେ ଟେଷ୍ଟଟା ଭଲ ଲାଗିବ। ମୁଁ କ'ଣ କରିଛି? କରି ପାଉଡ଼ର, ସବଜି ମସଲା ଯେଉଁ, ମୁଁ ତାକୁ ପକାଇ ଦେଇଛି। ତାକୁ ବି ଭଲ ଭାବେ ସେ ଏବେ ଗୋଳାଗୋଳି କରିଦେବା। ତ ଭଲ ଭାବରେ ମିଶାଇକି ତାପରେ ଗୋଳାଗୋଳି କରିଦେବା। ସିମେଇକୁ ଦେଖିକି ଆପଣ କ'ଣ କରିବେ? ପାଣି ଦେବେ। ବେଶୀ ଯଦି ପାଣି ଦେଇଦେବେ, ସିମେଇଟା କ'ଣ କରିବ? କାଦୁଆ କାଦୁଆ ହେଇଯିବ। ଭଲ ଲାଗିବ, କିନ୍ତୁ କାଦୁଆ କାଦୁଆ ହେଇଗଲେ କ'ଣ ଦେଖିବାକୁ ଭଲ ଲାଗିବନି, ଖାଇବାକୁ ବି ଟେଷ୍ଟ ଲାଗିବନି। ସିମେଇକୁ ଦେଖିକି ପାଣି ଦେଲେ ସେ ଟିକେ ଝଣଝଣିଆ ହେବ। ଝଣଝଣିଆ ହେଲେ ଭଲ ଲାଗିବ। ଏବେ ତାକୁ ଭଲ ଭାବରେ ଗୋଳାଗୋଳି କରିଦେବେ। ଗୋଳାଗୋଳି କରିସାରିଲା ପରେ କ'ଣ କରିବେ? ତାକୁ ଘୋଡ଼େଇ ଦେବେ ସିମ୍ କରିକି। ସିମ୍ କରି ଘୋଡ଼େଇ ଦେଇକି ତାକୁ କଭର୍ କାଢ଼ିକି ଦେଖିବେ, ସେ ଠିକ୍ ସେ ହେଇଯାଇଥିବ। ଦେଖନ୍ତୁ, ସିମେଇ ଉପମା ମୋର ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ, ଦେଖନ୍ତୁ, ପୁରା ଝଣଝଣିଆ ହେଇଯାଇଛି, ପାଣି ବି ମରିଯାଇଛି। ତାକୁ ଆଉ 2 ସେକେଣ୍ଡ ପାଇଁ ଏପଟ ସେପଟ କରିଦେବେ। ଏପଟ ସେପଟ କରିଦେଲା ପରେ ଦେଖିବେ, ମୁଁ ବାଢ଼ିକି ଦେଖେଇଦେବି। ଜୟ ଜଗନ୍ନାଥ ସାଙ୍ଗମାନେ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ବାଏ ବାଏ।